ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଜିର ତାଜା ପାଣିପାଗ ଖବର। ଆଜିର ଆବହାୱା ଅବସ୍ଥା ଆପଣଙ୍କ ଦିନକୁ କେମିତି ପ୍ରଭାବିତ କରିବ? ବର୍ଷା ହେବ କି ତୀବ୍ର ଗରମ ବଢ଼ିବ? ଆସୁଛି କି ଝଡ଼ ବା ଝଡ଼ ପରିବର୍ତ୍ତନ? ସବୁଠୁ ଠିକ୍ ଓ ସଠିକ୍ ସୂଚନା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଆମର ଚ୍ୟାନେଲକୁ ନୂତନ, ତେବେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ସମସ୍ତ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ପାଣିପାଗ ପୁରା ଅପଡେଟ୍। ରାଜ୍ୟରେ ଏବେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଅଧାରୁ ଅଧିକ ଓଡ଼ିଶାରେ ଏବେ 40 ଡିଗ୍ରୀ ଉପରେ ପାରଦ ରହୁଛି। ପଶ୍ଚିମଠାରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ଗୁଳୁଗୁଳିରେ ନାକେଦମ ହେଲେଣି। ମଙ୍ଗଳବାର 15 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆସନ୍ତା 28 ତାରିଖ ବେଳକୁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ ବୋଲି ସୂଚନା ରହିଛି। ପାଣିପାଗ ବିଭାଗ ଅନୁସାରେ 25 ତାରିଖ ଯାଏ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବ ଅନୁମାନ କରିଛି। ପ୍ରଚଣ୍ଡ ତାତି ପାଇଁ ବଲାଙ୍ଗୀର ଜିଲ୍ଲାରେ ସବୁ ସ୍କୁଲ, କଲେଜ ଓ ଶିକ୍ଷା ଅନୁଷ୍ଠାନରେ ଛୁଟି 25 ତାରିଖ ଯାଏ ବୃଦ୍ଧି କରାଯାଇଛି। ଗୁରୁବାର 23 ତାରିଖ ଝାରସୁଗୁଡ଼ା, ବଲାଙ୍ଗୀର ଓ ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିପାରେ। କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଓ ସମ୍ବଲପୁରରେ ରାତି ବେଳା ଗରମ ଅନୁଭୂତ ହେବ। 24 ଓ 25 ତାରିଖ ମଧ୍ୟ ଏଭଳି ସ୍ଥିତି ରହିବ। ଏହାପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିଭଳି 22 ତାରିଖ ବୁଧବାର ଠାରୁ 25 ତାରିଖ ଯାଏ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ଏହା ପ୍ରଭାବରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 30 କିମି ବେଗରେ ପବନ ବି ବହିପାରେ। ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। 25 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ରହିବ ଓ ଏହା ପ୍ରଭାବରେ ବର୍ଷା ହୋଇପାରେ। ସେହିପରି ଘରୋଇ ପାଣିପାଗ ବିଭାଗ ସ୍କାଇମେଟ୍ ଅନୁସାରେ 25 ତାରିଖରୁ ରାଜ୍ୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବ ବୋଲି ରହିଛି। ଏପ୍ରିଲ 28 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି।